ଥ୍ୟାଙ୍କ ୟୁ ତୁ ମୁଁ ଦେଲି ମୋତେ ଦେଇଦେଲେ ସେ ପୁଣି ତ ଆପଣ ସମସ୍ତଙ୍କ ପାଇଁ ଏ ରୋଜ୍ ଡେ ଫ୍ରେଣ୍ଡସ୍ ହ୍ୟାପି ରୋଜ୍ ଡେ ସମସ୍ତଙ୍କୁ ମୋ ତରଫରୁ ଚାଲିଲୁ ଆମେମାନେ ଟିକେ ପାହାଡ଼ ଉପରକୁ ଚାଲିକି ବୁଲାବୁଲି କରିକି ଆସିବୁ ଆଉ କୋବି ପରଟା ତ ଖାଇକି ଆସିଲୁ ଆଉ ଚାଲନ୍ତୁ ପିଲାମାନଙ୍କର ଆଜି ସୁନ ଆଜି ତାର ଟ୍ୟୁସନ୍ ଗଲାନି ଛୁଟି କରିଦେଲା ଗଲେ ଆଜି ବାପାଙ୍କର ଛୁଟି ହରେ ମହାଦେବ ଦେଖ ଦେଖ କରେ ହଉଛନ୍ତି ହର ହର ମହାଦେବ କରୁଛନ୍ତି ହର ହର ମହାଦେବ ତ ଫ୍ରେଣ୍ଡସ୍ ଆଉ ଆମେମାନେ ଚାଲି ଆସିଲି ଆଉ ବ୍ୟାଗ୍ର ପାଣି ବୋଟଲ୍ ଆଉ ମୋ ଡ୍ରେସ୍ ବଗେରା ଗୋଲାପ ଡ୍ରେସ୍ଟା ନେଇ ଆସିଛି ରୋଜ୍ ଡ୍ରେସ୍ଟା ଯେଉଁ ସିଲେଇ କରିଥିଲି ଆଜି ଆଉ ରୋଜ୍ ଡେରେ ପିନ୍ଧିବି ବୋଲିକି ଆଜି ସେମାନେ ଫୁର୍ସତ ନାହିଁ ସେମାନେ ହଁ ମ୍ୟାଚିଂ ହେଇଯାଇଛି ପୁରା ଆଜି ରୋଜ୍ ଡେର ତ ଫ୍ରେଣ୍ଡସ୍ ଟିକେ ଚଲାବୁଲା ହେଇଯିବ ଆଉ ଟିକେ ୱାକିଂ ହେଇଯିବ ଆଉ ଆଡ଼ଭେଞ୍ଚରିଂ ବି ହେଇଯିବ ଚାଲିଲୁ ଆମେମାନେ ପାହାଡ଼ ଚଢ଼ି ଚଢ଼ିକି ଯିବୁ ଯା ଫ୍ରେଣ୍ଡସ୍ ପଛରେ ଆସୁଛନ୍ତି ଫ୍ରେଣ୍ଡସ୍ ଆଜି ରୋଜ୍ ଡେରେ ମୋତେ ତ ଟୋଟାଲି ଫୁର୍ସତ ହିଁ ନାହିଁ ଆସ ପଳେଇ ଆସ ଜଲ୍ଦି ତ ମୁଁ ଡ୍ରେସ୍ ନେଇକି ଆସିଛି ରୋଜ୍ ଡ୍ରେସ୍ ପିନ୍ଧିକି ସେଠି ସୁଟ୍ କରିବି ଚାଲନ୍ତୁ ଯିବା ଯାଇକି ଦେଖୁ ଯେ ଥକିଗଲୁ ପବନ ବହୁତ ମସ୍ତ ପବନ ଦେଉଛି ପୁରା ପୁରୀ ଏଠି ଦେଖନ୍ତୁ ସେମାନେ ଆଗରୁ ପଳେଇଲେଣି ଦମ୍ ଲାଗୁଛି ବାବା ସେମାନେ ସବୁ ଆସିକି ବସିଗଲେଣି ଦେଖନ୍ତୁ ସେଠି ମାଲୋ ପାହାଡ଼ ଚଢ଼ିଆ କେଉଁଠୁ ଥିଲେ ଆମେ କେଉଁଠି ଆସିଲେ ଦେଖନ୍ତୁ ହାଏ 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 ହେଠୁ ଆସିଲେ ଦେଖନ୍ତୁ ସେଠି ପାର ହେଇକି ପଳେଇ ଆସିଲୁ ଫ୍ରେଣ୍ଡସ୍ ଆମେମାନେ ପୁରା ଚଢ଼ିଛୁ ସେ ଦେଖନ୍ତୁ କବାଡ଼ି ଯାଉଛୁ ସେଠି ପୁରା ସେଇ ରହିକି ପୁରା ସେ ପାହାଡ଼ ଉପରକୁ ଆମେ ଯିବୁ ଦେଖନ୍ତୁ ପାହାଡ଼ ଚୁଳେଇ କେଉଁଠି ଦେଖିପାରୁଥିବେ ଆପଣମାନେ ସେଇ ଉପରକୁ ପୁରା ଯିବୁ ବହୁତ ଲୋକ ଯାଉଛନ୍ତି ଆମେମାନେ ବି ଯିବୁ ଚାଲନ୍ତୁ ଯିବା ଆଉ ଫ୍ରେଣ୍ଡସ୍ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସନ୍ରାଇଜ୍ ହେଉଛି ବର୍ତ୍ତମାନ ଦେଖନ୍ତୁ ୱାଓ କି ସୁନ୍ଦର ଭିୟୁ ଦେଖିପାରୁଥିବେ ସନ୍ସେଟ୍ ଦେଖ ୱାଓ କ୍ୟାମେରା କେତେ କ୍ୟାପ୍ଚର୍ କରୁଛି ମୁଁ ଜାଣିନି କିନ୍ତୁ ରିଏଲ୍କୁ ଏମିତି ବଢ଼ିଆ ଲାଗୁଛି ଦେଖିବା ପାଇଁ ପବନ ଏଠି ପାହାଡ଼ ଉପରେ ମାନେ ଦେଖନ୍ତୁ ସନ୍ସେଟ୍ ହେଉଛି ସୂର୍ଯ୍ୟାସ୍ତ ହେଉଛନ୍ତି ମୁଁ ଗୋଟେ ପିକ୍ କାଢୁଛି ତୁ କ'ଣ କରିବୁ ଖାଲି ଖାଲି ଏଇ ରୁମ୍ ଆକ୍ସନ୍ କରିବୁ ଠିକ୍ ସୂର୍ଯ୍ୟାସ୍ତ ହେଉଛନ୍ତି ଦେଖନ୍ତୁ କେତେ ସୁନ୍ଦର ଭିୟୁ ତୋ ବାପା କେଠି ଗଲେ ଛାଡ଼ି ଗଲେଣି ଚାଲ ଆମେ ଯିବା ଫ୍ରେଣ୍ଡସ୍ ଦେଖନ୍ତୁ ତାଙ୍କର ରିଲ୍ସ ଚାଲିଛି ବାପା ଝିଅଙ୍କର ହେଲା ଦେଖନ୍ତୁ କେତେ ସୁନ୍ଦର ସନ୍ସେଟ୍ ପୁରା ଆସିକି ପହଞ୍ଚିଛି ଆମମାନେ ଏଠୁ ସେମାନେ ବି ଦେଖନ୍ତୁ ଏଠି ରିଲ୍ସ କରୁଛନ୍ତି ଝିଅମାନେ ସବୁ ଆଉ ଦେଖନ୍ତୁ ପୁରା ପାହାଡ଼ ଉପରେ ପାହାଡ଼ ଉପରର ଭିୟୁଟା ଦେଖନ୍ତୁ ଖାଲି ପୁରା ପାହାଡ଼ ଉପରେ ଆମେ ଅଛୁ ରିଲ୍ସ ଚାଲିଛି ଦେଖନ୍ତୁ ପାହାଡ଼ ଫ୍ରେଣ୍ଡସ୍ ଫାଇନାଲି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ଆଉ ପାହାଡ଼ ଉପରକୁ ଆସିକି ପହଞ୍ଚିଯାଇଛି ଆମେମାନେ
ଆଉ ରୋଜ୍ ଡେର ତ ହ୍ୟାପି ରୋଜ୍ ଡେ ସମସ୍ତଙ୍କୁ, ରୋଜ୍ ଡେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ। ୱିଶ୍ ୟୁ ହ୍ୟାପି ରୋଜ୍ ଡେ ଅଲ୍ ଅଫ୍ ୟୁ ମାଇ ୟୁଟ୍ୟୁବ୍ ଫ୍ୟାମିଲି। ତ ମୁଁ ପିନ୍ଧି ପଡ଼ିଛି ରୋଜ୍ ଡ୍ରେସ୍, ରୋଜ୍ ଡେରେ ରୋଜ୍ ଡ୍ରେସ୍ ପିନ୍ଧି ପଡ଼ିଛି ସ୍ପେଶାଲ, ଆଜି ସିଲେଇ କରିକି ଆଣିଥିଲି ଯେମିତି ଆପଣ ଜାଣିଥିବେ। ତ ଫ୍ରେଣ୍ଡସ୍, ଏ ରୋଜ୍ଟା ମୁଁ ଆଣିଛି ତାଙ୍କୁ ଦେବା ପାଇଁ, ରୋଜ୍ ଡେରେ ସ୍ପେଶାଲ ନିଅ। ସେ ତାଙ୍କର ରିଲ୍ସ ଶିଖଉଛନ୍ତି ଛୁଆଙ୍କୁ। ତ ହ୍ୟାପି ରୋଜ୍ ଡେ ହ୍ୟାପି। ଥ୍ୟାଙ୍କ ୟୁ। ତ ମୁଁ ଦେଲି, ମୋତେ ଦେଇଦେଲେ ସେ ପୁଣି। ତ ଆପଣ ସମସ୍ତଙ୍କ ପାଇଁ ଏଇ ରୋଜ୍ଟି ଫ୍ରେଣ୍ଡସ୍, ହ୍ୟାପି ରୋଜ୍ ଡେ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ରୋଜ୍ ଡେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଉ ସମସ୍ତେ ପିଲାମାନେ ବହୁତ ମଜା ମସ୍ତି କରୁଛନ୍ତି ପାହାଡ଼ ଉପରେ। ଆମେ ପଳେଇ ଆସୁଛୁ ହିଲ୍ ଷ୍ଟେସନ୍, ଏପଟରେ ସନ୍ରାଇଜ୍ ହେଉଛି, ସରି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ଲାଇଟିଂ ପଡ଼ୁଛି, ଏପଟେ ଆପଣଙ୍କୁ ଦେଖାଯାଉଥିବନି ପ୍ରାୟ, ତ ସୂର୍ଯ୍ୟ ଅସ୍ତ ହେଇଗଲେଣି। ତ ଚାଲନ୍ତୁ ଆଉ ଆମେମାନେ ପୁଣି ଟିକେ ଯିବୁ ବାହାରୁ, ଟିକେ ଖାଇବା ପିଇବା କରିବା। ଆଜି ଛୁଟି ଅଛି ଯେହେତୁ ତାଙ୍କର, ତ ଆଜି ହେଉଛି କହନ୍ତି ରୋଜ୍ ଡେରେ ଟିକେ ବାହାରେ କିଛି ଖାଇବା। ମଛଲି ଜଲକି ରାନୀ ମୁଇ ମତେ ଛୁଇ ହେଲୁ ପାନି ପାନି।